সম্মুখରେ ତତେ କିଏ ରକ୍ଷା କରିବ? ସେହି ସମୟରେ ରାକ୍ଷସ କରିଛି କଣ? ପୁତ୍ରର ହସ୍ତକୁ ଧରି ନେଇ ଚାଲି ଯାଉଛି। ଡାକୁଛି, ହେ ନିର୍ବୋଧ ଶିଶୁ, ହେ ନିର୍ବୋଧ ଶିଶୁ, ମୁଁ ତୋତେ ନେଇ ତୋର ମାଂସ ଭକ୍ଷଣ କରିବି। ମୁଁ ତତେ ନେଇ ଭକ୍ଷଣ କରିବି। ପୁଅଟି ଡାକୁଛି, ମାଲୋ, ହେ ମା, ରକ୍ଷା କର ମା। ଆରେ ଶୁଭିଲା ସେ ସୁର ସ୍ୱର, ଓ ମା ଗୀତ। ପୁଅଟି ମା ମା ବୋଲି ଚିତ୍କାର କରୁଛନ୍ତି, ସେହି ସମୟରେ ପୁଅ ଡାକ ଯାଇ ତପସ୍ୱୀ କର୍ଣ୍ଣରେ ବାଜି ଯାଇଛି। ସେହି ସମୟରେ ଆଜ୍ଞା ତପ ଭଗ୍ନ ହୋଇଯାଇଛି। ଦେଖିଲେ କଣ ନା କିଛି ଦିନରେ ଏ ରାକ୍ଷସ ଛୋଟ ପୁଅଟିକୁ ଧରି ନେଇ ଚାଲି ଯାଉଛି। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି କାରଣ? ନିଜେ ଭାକେ ରହି ଆମକୁ ଖୁଆଏ, ଜାଣିଛ କି କାରଣ? ସିଏ ମା, ଆମ ମା, ସିଏ ମା।